ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ପ୍ରଥମେ ମୋର ଶ୍ରଦ୍ଧାଞ୍ଜଳି ଭକ୍ତି ମୋର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଅର୍ପଣ କରୁଛି, ଏଠାରେ ଥିବା ସମସ୍ତ ଗୁରୁମାନଙ୍କୁ, ଗୁରୁ ଆଉ ଗୁରୁମାମାନଙ୍କୁ ମଧ୍ୟ, ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ପିଲାମାନେ, ଆଜିର ଦିବସ ତାତ୍ପର୍ଯ୍ୟ ବିଷୟରେ ତମେ ଜାଣି ସାରିଲଣି। ମୁଁ ତମକୁ କେବଳ ଗୋଟେ ଛୋଟ କାହାଣୀଟିଏ କହିବି ଆଉ ତମେ ଶୁଣିବ, ତା ଦେହରେ ଅନୁପ୍ରାଣିତ ହବ। ଗୁରୁଙ୍କର ଶିକ୍ଷା ଚିରନ୍ତନ। ଗୁରୁଙ୍କୁ ନମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏଇଟା ଭାଗବତରେ କୁହାଯାଇଥିଲା। ଯେଉଁ ପରମ୍ପରାରେ ବିଦ୍ୟାଳୟରେ ଗୁରୁକୁଳରେ ପିଲାମାନେ ଶିକ୍ଷା ଲାଭ କରୁଥିଲେ ଏବଂ ଗୁରୁ ଯାହା କହୁଥିଲେ ମାନୁଥିଲେ। ଗୁରୁ ଖାଲି ଗୋଟେ ଗୁରୁ ନୁହଁ, ମାତା ପିତା ହେଉଛନ୍ତି ପିଲାର ପ୍ରଥମ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଜ୍ଞାନ ଗୁରୁ, ଏମିତି ଅନେକ ପ୍ରକାର ଗୁରୁ। ଆଉ ଆଚାର୍ଯ୍ୟ, ତାଙ୍କ ଭିତରେ ବି ପାର୍ଥକ୍ୟ ଅଛି। ଯିଏ କରିକି ଦେଖାଏ ତାକୁ ଆମେ ଆଚାର୍ଯ୍ୟ କହୁ। ଗୁରୁ ଆଉ ଶିକ୍ଷକ, ଶିକ୍ଷକ ହେଲା ଶିକ୍ଷକ, କ୍ଷମା ଆଉ କର୍ତ୍ତବ୍ୟ। କ୍ଷମା ଯାହା ପାଖରେ ନାହିଁ ସେ ଶିକ୍ଷକ ନୁହେଁ, ଯିଏ କର୍ତ୍ତବ୍ୟ ନିଷ୍ଠ ନୁହେଁ ସିଏ ଶିକ୍ଷକ ବି ନୁହେଁ। ଶିକ୍ଷା ଏଇଟା ପ୍ରଥମ ଦରକାର। ଏବେ କିନ୍ତୁ ଗୁରୁ ଶିଷ୍ୟର ପରିଭାଷା ବଦଳି ଯାଇଛି। ସେ ଜାଗାରେ ଶଠତା ପ୍ରବେଶ କରିଛି। ଆଉ ଗୁରୁ ଯାଇଥିଲେ, ତାଙ୍କୁ ଯାଇ ଜମାଳୟରୁ ଫେରାଇ ଆଣିଥିଲେ। ରାମଚନ୍ଦ୍ର ଭଗବାନ ସିଏ ବି ଗୁରୁଙ୍କୁ ପୂଜା କରିଥିଲେ, ବଶିଷ୍ଠ ବିଶ୍ୱାମିତ୍ରଙ୍କର ପଦବନ୍ଦନା କରିଥିଲେ। ଗୁରୁଙ୍କର କଥା ନ ମାନି କେହି କେବେ ଉପରକୁ ଯାଇନି। ତେଣୁ ଗୁରୁ ହଉଛନ୍ତି ସମାଜରେ ନମସ୍ୟ। ଶ୍ରେଣୀ କୋଠରୀ ନ ଥାଇପାରେ, ପରିବେଶ ନ ଥାଇପାରେ, ଗୁରୁ ସବୁବେଳେ ଗୁରୁ, ଯେକୌଣସି ଜାଗାରେ ବି ଶିକ୍ଷା ଦେଇପାରେ। ତେଣୁ ଟିଚର୍ସ, ସେଥିପାଇଁ କୁହାଯାଏ ଯେ teachers remains teachers, teachers never retire. Retire କେବେ ହୁଏନି। ଗୋଟେ ଜ୍ଞାନ ଯେମିତି ଦୀପ ଆଉ ଗୋଟେ ଦୀପକୁ ପ୍ରଜ୍ୱଳିତ କରେ, ଶିକ୍ଷକଙ୍କର ଜ୍ଞାନ ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଯାଇ ଜାଗାକୁ ପ୍ରଜ୍ୱଳିତ ହୋଇଥାଏ। ଘରେ ଆଲେକ୍ଜାଣ୍ଡରକୁ ତାଙ୍କ ଗୁରୁ ପଚାରିଥିଲେ, ଆରିଷ୍ଟୋଟଲ, କହିପାରିବ ତମେ ଗୁରୁ ଆଉ ପିତା ମଧ୍ୟରେ ପାର୍ଥକ୍ୟ କଣ? ସେ ଗୋଟିଏ କଥା କହିଥିଲେ, ପିତା ପିତାମାତା ସନ୍ତାନକୁ ଭୂମିଷ୍ଠ କରନ୍ତି ଏବଂ ତାଙ୍କୁ ଧରାଧାମକୁ ଆଣିଥାନ୍ତି, କିନ୍ତୁ ଗୁରୁ ତାକୁ ଏପରି ସକ୍ଷମ କରିଥାନ୍ତି ଏ ନଶ୍ୱର ଜଗତରୁ ସ୍ୱର୍ଗକୁ ଯିବା ପାଇଁ ମାର୍ଗ ବତେଇଥାନ୍ତି। ତେଣୁ ଯୋଉଟା ଗୋଟେ ଛୋଟ ପିଲାଟେ ସେ କହିଲା, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରୁଥିବା ବ୍ୟକ୍ତି ହିଁ ଗୁରୁ ପଦ ବାଚ୍ୟ। ଆମେ କେତେ ତମକୁ ଅଜ୍ଞାନ ରୂପକ ଜ୍ଞାନ ପ୍ରଦାନ କରିପାରୁଛୁ ତାହା ତ ମୁଁ କହିପାରିବି ନାହିଁ। କେତେ ଛୋଟ ପିଲାଙ୍କର ପିଲା ବି ଆମେ ଶିକ୍ଷାଦାନ କରିବା ଦ୍ୱାରା ପିଲାଙ୍କ ହୃଦୟରେ ସ୍ଥାନ ପାଇପାରୁଛୁ ତା ବି ମୁଁ ନିଜେ କହିପାରିବି ନାହିଁ। ତମେ ମୁଁ ଜାଣିଛି ଛୋଟ ପିଲା ବାପା ମାଙ୍କ ଅପେକ୍ଷା ଗୁରୁଙ୍କ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଆଉ ବିଦ୍ୟାଳୟରେ ସେମାନଙ୍କୁ ଦେବତା ବୋଲି ମାନିଥାନ୍ତି। କାହିଁକି ନା ସେଠି ପ୍ରଥମ 10ଟାରୁ 4ଟା ଏଠି ତମର ସବୁ ପ୍ରକାର ଦାୟିତ୍ୱ ନିଭାଇବାକୁ ପଡେ। ଗୋଟେ ଟିଚରକୁ ଏକାଧାରରେ ସବୁ କର୍ମ କରିବାକୁ ପଡିଥାଏ। କିନ୍ତୁ ଆଜିର ଯୁଗରେ ଗୋଟେ ଯଦି ମାଡ଼ ମାରୁଛନ୍ତି ତାହେଲେ ପିଲା ଯାଇକି କଣ କରୁଛନ୍ତି, କମ୍ପ୍ଲେନ କରୁଛନ୍ତି ବା ଟୋଲ ଫ୍ରି ନମ୍ବରରେ। ଆଉ ତାପରେ ଗୁରୁର ସ୍ଥାନ ଏବେ ଗୁଗୁଲ ବି ନେଇଯାଉଛି, ଯୋଉଟା କି ତମେ ଘରେ ବସିକି ପଢି ପାରୁଛ। ତେଣୁ ଗୁରୁଙ୍କ ସମୀପ ହେବାର ଆବଶ୍ୟକତା ହେଉନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୁରୁ ଶିଷ୍ୟର ପରମ୍ପରା ବା ପରିଭାଷା ପୂର୍ବ ପରି ଯଦି ହେଇପାରନ୍ତା ତାହେଲେ ପୁନର୍ବାର ଆମର ସ୍ଥିତି ପଳେଇ ଆସନ୍ତା। ସେ ବ୍ୟାସଦେବ ତାଙ୍କର ଶବରକୁ କଣ କରିଥିଲେ, ତାଙ୍କ ପଦବନ୍ଦନା କରିଥିଲେ, ନାରଦ ମଞ୍ଚିର ପଦବନ୍ଦନା କରିଥିଲେ। ଯାହାଠୁ ଆମେ ଶିଖିବା, ସେ ଛୋଟ ପିଲା ହେଲେ ବି ସେ ଆମର ଗୁରୁ। ବ୍ୟାସଦେବ ଯେତେବେଳେ ଗୋଟେ ବିଦ୍ୟା ଜାଣିନଥିଲେ, ଦେଖିଲେ ଯାଇକି ଗୋଟେ ଛୋଟ ପିଲାଟେ ଗଛକୁ ତଳକୁ ନୁଆଁଇ ଦଉଛି ଏବଂ ଯାହା ଫଳ ଆଣୁଛି ସବୁ ଯାକ ଫଳ ସେ ନେଇକି ତୋଳି ଦଉଛି। ସିଏ କହିଲେ ମୁଁ ତ ଏତେ ବଡ, କିନ୍ତୁ ଇଏ ଛୋଟ ପିଲାଟା ଜାଣିଛି କଣ ମନ୍ତ୍ର ଯେ ଖଜୁରୀ ଗଛକୁ ମନ୍ତ୍ର ଫୁଙ୍କିଦେଲା ସେ ତଳକୁ ପଳେଇ ଆସିଲା ତୋଳି ନେଲା, ପିଜୁଳି ଗଛକୁ ମନ୍ତ୍ର ଫୁଙ୍କିଦେଲା ସେ ତଳକୁ ପଳେଇ ଆସିଲା ତୋଳି ନେଲା। ପିଲା ତମକୁ ଯଦି ସେ ମନ୍ତ୍ର ଜଣାଥିବ ତମକୁ ମଜା ଲାଗିବନି? ଆମେ ଆଉ ଗଛରେ ଚଢିକି ଆମ୍ବ ତୋଳିବାନି, ଗଛକୁ ମନ୍ତ୍ର ପଢିଦବା, ଗଛ ତଳକୁ ମୁଣ୍ଡ ନୁଆଁଇ ଦବ, ସବୁ ଯାକ ଆମ୍ବ ଆମେ ତୋଳି ନେବା, ନୁହେଁ? ବ୍ୟାସଦେବ ତା ପାଖକୁ 10 ଥର ଗଲେ, କହିଲେ ନାଇଁ ମତେ ବିଦ୍ୟା ଶିଖିବାର ଅଛି। ତା ବାପା ଯେତେବେଳେ ଏତେ ବଡ ମହର୍ଷିଙ୍କୁ ଦେଖିଲେ, ବ୍ୟାସଦେବ କିଏ, ମହାଭାରତର ରଚୟିତା, ଯେତେବେଳେ ଦେଖିଲେ ତାକୁ ପଚାରିଲେ, କହିଲେ ଆପଣ କଣ ପାଇଁ ଆମ ଘରକୁ ଆସିଛନ୍ତି? ନା ମୋର ଆପଣଙ୍କ ପିଲା ପାଖରେ କାମ ଅଛି। ନା ମତେ କହୁନାହାନ୍ତି? ନା ନାଇଁ ସେ ମତେ କହିବ। 3 ଥର 4 ଥର ଫେରିଲା ପରେ କହିଲେ ତମେ ସେ ଛୋଟ ପିଲାକୁ ଗୁରୁର ସମ୍ମାନ ଦବ ତ? ନା ନିଶ୍ଚୟ ଦେବି। ତାପରେ ସେ ତାକୁ ସେ ମନ୍ତ୍ର କହିଦେଇଥିଲେ, ଗୁରୁଦେବ ଜାଣିଥିଲେ। ଯେତେବେଳେ ଯାଇ ରାଜସଭାରେ ସେ ପହଞ୍ଚିଥିଲେ, ବ୍ୟାସଦେବ ତାଙ୍କର ପଦବନ୍ଦନା କରିଥିଲେ। ତେଣୁ ଆମେ ଶିଖୁଛେ କଣ, ଯେ ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ଯଦି ମହାନ ହବ ଶିଷ୍ୟ ନିଶ୍ଚୟ ମହାନ ହବ। ଆମେ କେବଳ ଆଶା କରିବାନି ଯେ ତୁମେ ଭଲ ହବ, ପ୍ରଥମେ ଆମକୁ କରି ଦେଖେଇବାକୁ ପଡିବ। ଆମେ କେତେ ସମୟ କ୍ଲାସରେ ରହୁଛେ, କେତେ ସମୟ ପିଲାଙ୍କ ପିଲାଙ୍କ ହୃଦୟକୁ ଜିତୁଛେ, କେତେ କ'ଣ କରୁଛେ। କାରଣ ପ୍ରତ୍ୟେକ ପିଲା ନିଜର ଟିଚର ଭିତରେ ନିଜର ଆଦର୍ଶକୁ ଖୋଜିଥାଏ। ପ୍ରଥମେ ଆମକୁ ଆଦର୍ଶବାନ ହବାକୁ ହିଁ ପଡ଼ିବ। ଯେତେବେଳେ ପଣ୍ଡିଚେରୀ ଆଶ୍ରମକୁ ଜଣେ ଆଇଏଏସ୍ ଅଫିସର ଯାଇଥିଲେ, କହିଲେ ମତେ ମୁଁ ରିଟାୟାର୍ଡ ପରେ ତମ ପାଖରେ ଚାହୁଁଛି କୁନି କୁନି ପିଲାମାନଙ୍କ ଭିତରେ କିଛି ଜ୍ଞାନ ବାଣ୍ଟିବା ପାଇଁ। ସେ ମନା କରୁଥିଲେ, କହିଲେ ଆପଣ ଏଡେ ବଡ଼ ପଦବୀରେ ଅଛନ୍ତି, ଆପଣ କ'ଣ ଆସି ଏଠି ଛୋଟ ପିଲାଙ୍କୁ ପାଠ ପଢେଇବେ? ନା, ମତେ ମଜା ଲାଗେ ଛୋଟ ପିଲାଙ୍କ ସାଙ୍ଗରେ ମିଶିଯିବାକୁ, ମତେ ଭଲ ଲାଗେ, ସୁଯୋଗ ଦିଅନ୍ତୁ। ନା, ନାଇଁ, ହେଇପାରିବନି, ଆପଣ ପ୍ରଥମେ ଯୋଉ ଛୋଟ ପିଲାଙ୍କୁ କ୍ଷୀର ଦିଆ ହଉଛି ସେଇ କ୍ଷୀର ଦେବା କାମ କରନ୍ତୁ। ତେଣୁ ଗ୍ଲାସରୁ ଯେତେବେଳେ ବୋତଲରେ କ୍ଷୀର ଢଳା ହଉଥିଲା, ପ୍ରତ୍ୟେକ ପିଲା ଆମର ମଧ୍ୟାହ୍ନ ଭୋଜନରେ ଯେମିତି ଅଣ୍ଡା ଭାତ ଖାଉଛ, ତାଙ୍କୁ ମଧ୍ୟାହ୍ନ ଭୋଜନ ସମୟରେ କ୍ଷୀର ଦିଆ ହଉଥିଲା। ସେ ବୋତଲରୁ କ୍ଷୀର ଢାଳିଲା ବେଳେ ଚହଲିକି ସବୁ ଢାଳି ହେଇ ତଳେ ପଡି ଯାଉଥିଲା। ତେଣୁ ତାକୁ ଲକ୍ଷ୍ୟ କରି ଶ୍ରୀମା କହିଥିଲେ, କହିଲେ ଦେଖ, ଇଏ ସଜୀବ ନୁହେଁ, ନିର୍ଜୀବ। ଗୋଟିଏ ନିର୍ଜୀବକୁ ଆଉ ଗୋଟିଏ ନିର୍ଜୀବ ସହିତ ଯଦି ତମେ ସମନ୍ୱୟ କରିପାରୁନାହ, ତାହେଲେ ଗୋଟେ ସଜୀବ ଭିତରେ ତମେ ପ୍ରାଣ ପ୍ରତିଷ୍ଠା କିପରି କରିପାରିବ? ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଗୁରୁ ଅଜ୍ଞାନରୁ ଆଲୋକକୁ ସମସ୍ତଙ୍କୁ ଯିବାକୁ ବାଟ ଦେଖାନ୍ତି। ତେଣୁ ପ୍ରଥମେ ଗୁରୁ ଆଦର୍ଶବାନ ନିଜେ ହବା ଉଚିତ। ମୁଁ ଜାଣିପାରୁନି ମୁଁ ନିଜେ ଜଣେ ଭଲ ଶିକ୍ଷକ କି ନାହିଁ, କିନ୍ତୁ ତମ ଭିତରେ ମୁଁ ଦେଖିବାକୁ ଚାହୁଁଛି ସେଇଭଳି ଭଲ ମଣିଷ ହବାର। ଖାଲି ଚାକିରି କରି ପଇସା ରୋଜଗାର କଲେ କେହି ଭଲ ମଣିଷ ହୁଏନି। ମଣିଷ ତିଆରି କାରଖାନା କେବଳ ଗୁରୁ। ସମସ୍ତେ ତ ରୋବଟ ତିଆରି କରିପାରିବେ, କିନ୍ତୁ ମାନେ ଏରୋପ୍ଲେନ ତିଆରି କରିପାରିବ, କିନ୍ତୁ ଗୁରୁ ହିଁ ତିଆରି କରନ୍ତି ମଣିଷ। ମଣିଷ ତିଆରି କେବଳ ଗୁରୁ କରିପାରନ୍ତି। ତେଣୁ ତମ ଭିତରେ ମୁଁ ସେଇ ଅନୁସନ୍ଧିତ୍ସା ଦେଖିବାକୁ ଚାହେଁ, ଯେତେବେଳେ ତମେ ମୋଠୁ ଆହୁରି ଜ୍ଞାନୀ ହେଇଯିବ। କାରଣ ଗୁରୁ ଶିଷ୍ୟ ପରିଚୟ ସବୁବେଳେ ଚାହେଁ ଗୁରୁ ତାର ଶିଷ୍ୟ ନିକଟରେ ପରାଜୟ ଲାଭ କରିବାକୁ, ସେଇଠି ସେ ଟପିଯାଏ। ପ୍ରତ୍ୟେକ ବାପା ଚାହେଁ ମୋ ପୁଅ ଆଗକୁ ଯାଉ, ନୁହେଁ କି? ତେଣୁ ତମେ ଯଦି ଦୁନିଆରେ ଭଲ ମଣିଷ ହେଇଯିବ, ଭଲ ମଣିଷ ହେଇକି ନାଁ ରଖିବ, ଆରି ଭିତରୁ କିଛି ଭଲ ସୁନାଗରିକ ବାହାରିବ। ତମେ ଦେଖ, ଭାଷଣ ଦେଲା ବେଳକୁ ତମେ ଠିଆ ହଉନ। ମୁଁ ତମକୁ କହିଲା ପରେ ବି, ଡାକିଲା ପରେ ବି, ଖାଲି ପେନ୍ ଦେଇଦେଲେ କିଛି କର୍ତ୍ତବ୍ୟ ସରିଯାଏନି ରେ। ପଇସା କଲେକ୍ସନ କରିଦେବା, ଗୁରୁ ପୂଜା କରିଦେବା, ଅନ୍ତରରେ ଭକ୍ତି ନଥିବ, ନାଇଁ। ମୁଁ ଚାହୁଁଛି ସେଇ ଶ୍ରଦ୍ଧା ଭକ୍ତି ତମର ଆମ ପ୍ରତି ରହୁ, ଯୋଉଟା କି ପେନରେ ସରିଯିବନି କେବଳ। ନାଇଁ, ଗୁରୁମା କହୁଛନ୍ତି ମାନେ ଆମେ ସେଟା କରିବା। ଯେତେ ଦୁଷ୍ଟ ହେଲେ ସମସ୍ତଙ୍କର ମନ ଖରାପ। ତେଣୁ ତମେ ଭଲ ମଣିଷ ହୁଅ, ଭଲ ବାଟରେ ଯାଅ, ଭଲ ମଣିଷ ନାଁ ରଖିକିରି ଆମ ବିଦ୍ୟାଳୟର ନାଁ ରଖ, ମୁଁ ଏତିକି କାମନା କରୁଛି। ଆଉ ରାଧାକୃଷ୍ଣଙ୍କ ଉପରେ କହିଲେ ସରିଯିବ। ରାଧାକୃଷ୍ଣ ଉପରେ ବହୁତ କଥା ରହିଗଲା, ପରେ କେତେବେଳେ କ୍ଲାସରେ କହିବି। କାରଣ ରାଧାକୃଷ୍ଣଙ୍କ ଜୀବନୀ ବିଷୟରେ ତମେ ଯଦି ଜାଣିବ, ତାହେଲେ ତମେ ଏତେ ଅନୁପ୍ରାଣିତ ହବ ଯେ ଇଚ୍ଛା ହବ ତମର ସେଇପରି ହବା ପାଇଁ। ସାର୍ ଯୋଉ ବିବେକାନନ୍ଦଙ୍କ କଥା କହିଲେ, ସେ ରାମକୃଷ୍ଣଙ୍କ କଥା ମାନୁଥିଲେ। ତାଙ୍କୁ କହିଲେ, ତମେ ଭଗବାନଙ୍କୁ ଦେଖେଇ ପାରିବ? ନା, ହଁ, ମୁଁ ଦେଖେଇ ପାରିବି। ନା, କେମିତି? ନା, ମୁଁ ଯେମିତି ତମକୁ ଦେଖୁଛି ମୁଁ ସେମିତି ହିଁ ଦେଖେଇ ପାରିବି। ନା, ତେବେ ଏବେ ଦେଖେଇ ପାରିବ? ନା, ନିଶ୍ଚିତ ଦେଖେଇ ପାରିବି। ତମେ ପିଲାମାନେ, ତମ ଅନ୍ଧାରରେ ଲାଇଟ୍ ବନ୍ଦ କରିଦିଅ, ତମ ହାତ ଥାଏ ନା ନଥାଏ? ହାତ ଥାଏ, ନିଶ୍ଚିତ ଥାଏ, ଥାଏ ନା? ତେଣୁ ଅନ୍ଧାରରେ ତମ ହାତକୁ କେବେ ଦେଖିପାର? କିନ୍ତୁ ତମ ହାତ ଥାଏ। କ୍ଷୀର ଭିତରୁ ଲହୁଣୀକୁ କେବେ ଦେଖିପାର? ସେ ଥାଏ। କିନ୍ତୁ ଭଗବାନ ବି ସେମିତି ଅସ୍ତିତ୍ୱ ଭଗବାନଙ୍କର ଅଛି, ଯୋଉଟାର ତାଙ୍କର ପ୍ରତୀତି ହେଇଥିଲା ଆଉ ବିବେକାନନ୍ଦ ପ୍ରତିଷ୍ଠା ପାଇଥିଲେ। ଆଲେକ୍ଜାଣ୍ଡର ଏତେ ବଡ ବୀର, ସେ ବି ତାଙ୍କ ଗୁରୁଙ୍କୁ ପୂଜା କରି ପ୍ରତିଷ୍ଠା ହେଇଥିଲେ। ଯେତେବେଳେ ନଦୀ ପାର ହେଲା ବେଳେ ଆଲେକ୍ଜାଣ୍ଡର ପ୍ରଥମେ ଯାଇଥିଲେ ଆଗ, ଗୁରୁଙ୍କୁ ଖରାପ ଲାଗିଥିଲା। କହିଲେ, ମୁଁ ଆଗେ ନ ଯାଇ ତୁ କଣ ପାଇଁ ଆଗରେ ଯାଉଛୁ? ନା, ଦେଖନ୍ତୁ, ଗୋଟିଏ ଆଲେକ୍ଜାଣ୍ଡର ମରିଗଲେ 10ଟା ଆଲେକ୍ଜାଣ୍ଡର ସୃଷ୍ଟି ହେଇପାରିବେ, କିନ୍ତୁ ଯଦି ଗୋଟିଏ ଗୁରୁ ମରିଯି ଆରିଷ୍ଟଟଲ ମରିଯିବେ, ଆଉ ଗୋଟେ ଗୁରୁ ସମ୍ଭବ ନୁହେଁ। ତେଣୁ ମୁଁ ଦେଖୁଛି ଏ ନଦୀ ପାର ହେଲା ବେଳେ ନଦୀରେ ଯଦି କଣ୍ଟା ଅଛି କି କାଚ ଅଛି କି କଣ ଅଛି, ମୁଁ ପାରି ହେଇ ପାରୁଛି କି ନାହିଁ। ତେଣୁ ପ୍ରଥମେ ମୋ ଗୋଡରେ କଣ୍ଟା ଫୁଟୁ, ମତେ ପ୍ରଥମେ କୁମ୍ଭୀର ଖାଉ, ତାପରେ ଆପଣ ଯିବେ। ଆରିଷ୍ଟଟଲ ଖୁସି ହେଇଯାଇଥିଲେ। ଏମିତି ବହୁତ ଗୁରୁଙ୍କ କଥା ଅଛି। ଯେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣ ପାଠ ପଢାଉଥିଲେ ପିଲାମାନେ, ଦେଖ, ମୁଁ ଫିଲ୍ କରେ ଗୋଟେ କ୍ଲାସରେ ଟିଚର ପଶିଗଲେ ପିଲା ବାହାରି ଆସୁଛନ୍ତି। କାହିଁକି ବାହାରି ଆସିବେ? କାହିଁକି ବାହାରି ଆସିବେ? ନିଶ୍ଚିତ ଆମର ଇନକାପାବିଲିଟି। ତେଣୁ ରାଧାକୃଷ୍ଣଙ୍କ କ୍ଲାସକୁ ପିଲା ଅପେକ୍ଷା କରିକି ରହୁଥିଲେ ତାଙ୍କର କେବଳ ଭାଷଣ ଶୁଣିବା ପାଇଁ। ତାଙ୍କର ଫିଲୋସଫି କ୍ଲାସ, ଦର୍ଶନର ପ୍ରଫେସର ଥିଲେ, ତାଙ୍କ କ୍ଲାସକୁ ପିଲା କାହିଁକି ଅନେଇକି ରହୁଥିଲେ? ଆମେ ତାଙ୍କ ଦିବସ ପାଇବା, ତାଙ୍କ ପାଇଁ ଆମେ ହେଇପାରିବାନି? ନିଶ୍ଚିତ ହେଇପାରିବା। ଆମେ ଚାହିଁଲେ ହେଇପାରିବା, ଆମ ପିଲା ହେଇପାରିବା ଶୃଙ୍ଖଳିତ, ଆମ ବିଦ୍ୟାଳୟ ହେଇଯିବ ମହାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।